ତ ହାଇ ଗାଇସ୍, ତ ବର୍ତ୍ତମାନ ଡ୍ୟୁଟିରୁ ଏଇ ଫେରିଲି। ଏ ନେନି। ତ ହାତରେ ଅଣ୍ଡା ଆଉ ମୋ ବ୍ୟାଗ୍ ଅଛି, ଥମ୍ସଅପ୍ଟା ଆଣିଛି ତ ଗୁନୁ ପାଇଁ, ଆମେ ଦୁଇ ଜଣ ପିଇବା। ଥମ୍ସଅପ୍ଟା ଦେ ପିଇବା। ଉଫ୍, ତ ଭାଇ ଏତେ ଟାୟାର୍ଡ଼ ଆଜି। ଆଜି ଶନିବାର ଥିଲା, ମାନେ କାମ ମାନେ ପ୍ରବଳ କାମ। ରାତି 4ଟା ବେଳେ ବାହାରି ଯାଇଥିଲି, ଫେରିଲି ଗୋଟେ 1:30 ହେଇଯିବ ନା, 1:30 ବେଳେ ଆସି ପହଞ୍ଚିଲି ରୁମ୍ର। ତାପରେ ପୁଣି ଟିକେ ଖାଇ ଦେଇଛି ଆଉ ଗାଧେଇବି ନାହିଁ, ତ ଟାଇମ୍ ନଥିଲା। ତ ଜଷ୍ଟ ପ୍ରବଳ ଭୋକ ଲାଗୁଥିଲା ସେତେ ଯାଏ, ମାନେ ଖାଇବି କ'ଣ, ପରିସ୍ରା ଯିବା ପାଇଁ ବି ସମୟ ନାହିଁ। ମାନେ ରାତି 4ଟାରୁ 1:30 ପର୍ଯ୍ୟନ୍ତ ପୁରା ଆସିକି ରୁମ୍ରେ ଯାହା ଆସିକି ଟିକେ ବସିଲି। ତ ମୁଁ ଖାଇ ଦେଇକି ପୁଣି ଟିକେ ଗଡ଼ପଡ଼ ହେଇକି, ମାନେ ଖାଇକି ଉଠିଲା ବେଳକୁ ହେଇଗଲାଣି 2ଟା 10-15। ପୁଣି 2ଟା 45ରେ ବାହାରି, ମାନେ ଆଖି ପକେଇ ଦେଇଛି, ଭିତରେ ନିଦ ହେଇଯାଇଛି। ମାନେ ମୁଁ ଆକୁ କହିଥିଲି ଡାକିବା ପାଇଁ, ଇଏ ଆଉ ଡାକି ନାହିଁ। ତ ହଠାତ୍ ମୋ ନିଦ ଭାଙ୍ଗି ଦେଖିଲା ବେଳକୁ ମାନେ 2ଟା 50-55 ପାଖାପାଖି ହେଲାଣି। ତ 2ଟା 55 ହେଲାଣି, ହଁ, ଉଠିନି, ଏକଦମ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ଉଡ଼ିଗନି। ତ କାହିଁକିନା ମୁଁ ଯାଇକି ଠିକ୍ ଟାଇମ୍ରେ ଯଦି ନ ପହଞ୍ଚିବି ନା, ପୁରା ଗଲା। ଆଉ ତାର ଜାଣିଛ, ସାଇକେଲ ଏପଟ ସେପଟ ହେଇକି କାମ କଲେ ଟାଇମ୍ ଆଡ଼ଜଷ୍ଟ ହେଇପାରିବନି। ତ ଯାଇକି ପହଞ୍ଚିଲି 3ଟା 10-15, ମାନେ 15-20 ମିନିଟ୍ ଲେଟ୍ ହେଇଗଲା। ତ 15-20 ମିନିଟ୍ ଲେଟ୍ ହେଇଗଲା ମାନେ ସଇଲା କାମ। ତ ବହୁତ ଟାଣିକି ଗଲି, ଯାହା ଗୋଟେ ଦୁଇଟା କାମ କରି, ମାନେ ତିନି ନମ୍ବର କାମ ପକେଇଲା ବେଳକୁ ଦେଖିଲା ବେଳକୁ, ତ ଜାଣିଥିବ ସେ ବ୍ୟକ୍ତି 15-20 ମିନିଟ୍ ଲେଟ୍ ମାନେ ଲିଫ୍ଟ ଆସୁନାହିଁ। ତ ଯାଇଟାର 4ଟା, ମାନେ 4ଟାରେ କାମ ସେଇଟା, ମୁଁ ଯାଇ ପହଞ୍ଚିଲା ବେଳକୁ 4ଟା 20 ହେଇଗଲାଣି, ମାନେ 20 ମିନିଟ୍ ଲେଟ୍। ତାହେଲେ ଲିଫ୍ଟ ଆସୁନାହିଁ ଭାଇ, କ'ଣ କରିବି, କ'ଣ କରିବି, 12 ତାଲା ଉପରକୁ ଯିମି କେମିତି? ମାନେ ଦୌଡ଼ିକି ଯାଇଛି ଭାଇ, ତମେ ବିଶ୍ୱାସ କରିବନି, ଦୌଡ଼ିକି ଯାଇଛି। ଯାଇକି ଯାଇକି ପହଞ୍ଚିଛି, ମାନେ 20 ମିନିଟ୍ ଲେଟ୍ ହେଇଗଲା। ମାନେ ଗୋଡ଼ ହାତ ମୋର ଆଉ ଉଠୁନାହିଁ, ମୁଁ ଆସି ବସି ପଡ଼ିଛି। ତାପରେ ସେଠି କାମ ସାରିକି ତାକୁ ସବୁ ଲେଟ୍ ଲୋଟାଇ କହିକି ବର୍ତ୍ତମାନ ହେଇଗଲାଣି 10ଟା ପାଖାପାଖି, 10:30। ତ ଜଷ୍ଟ ହେଇକି ଆସି ପହଞ୍ଚିଲି। ତ ପ୍ରବଳ ଭୋକ ଲାଗିଲାଣି। ଅଣ୍ଡା ଘିନିକି ଆସିଲେ, ଯାଉ ଦୋକାନ ଖୋଲିଥିଲା, ମୁଁ ଟିକେ ଆମଲେଟ୍ ବନାନି। ତ ଆମିଷ ଟିକେ ନହେଲେ ଖାଇ ହେଉନି ଭାଇ। ଏତେ କାମ ଧନ୍ଦା କରିକି ଆସିକି ନ ପହଞ୍ଚି ମାନେ ଗୋଟେ ଭାତ ଆଉ ରୁଚୁ ନାହିଁ। ତ ତ ଅଣ୍ଡାଟା ଆଣିକି ଆମ ଏଠି ଗୁନୁ ମ୍ୟାଡ଼ାମକୁ ଦେଇଛି, ସେ ତାଙ୍କର ଏଠି ଇଏ ଅଣ୍ଡାର ଭୁଜିଆ ବନଉଛି। ହେଇସାରିଲା ପରେ ମୁଁ ଖାଇବି। ବର୍ତ୍ତମାନ ଟାୟାର୍ଡ଼ ହେଇଗଲାଣି, ମୁଁ ଯାଉ ଟିକେ ଗାଧେଇବି, କାହିଁକିନା କାଲି ରବିବାର, ଟିକେ ଲେଟ୍ରେ ଯିମି। ତ ଗାଇସ୍, ଏପଟ କଥା ହଉ, ମାନେ ଥଣ୍ଡାଟା ପଳା ଗରମ ହେଇସାରିଲାଣି। ବେ ନାଇଁ, ଏଇଟା ଫୁଲ୍ ଗ୍ଲାସ୍ରେ ଢାଳ ନା, ପିଇଦବା। ଉଫ୍, ପି, ତୁ ପି, ତୁ ଆଗ ପି। ତାର କହିଲା କଳା କଳା, ତ ଥମ୍ସଅପ୍ ନେଇକି ଆସିଛି ତା ପାଇଁ, ପିଇ ଦଉଛି। କାମ ବନ୍ଦ କରିବା କଥା କ'ଣ? କାଲି ନିହାତି ଯିବି ସକାଳେ। ଆକ୍ଚୁଆଲି ମୁଁ କାଲି ଟିକେ 4ଟା ବେଳେ ସବୁବେଳେ ଯାଏ, କାଲି ଟିକେ ଆରାମସେ ଶୋଇମି, ଲେଟ୍ରେ ଯିମି। ତ 8ଟା ଅନ୍ତ ଟାଇମ୍ରେ ଯିମି, ଯାଇକି ଦୁଇ ତିନିଟା କାମ ଅଛି, ତାକୁ ସାରିକି ଆସିବି। ମାନେ ଏତେ ଟାୟାର୍ଡ଼ ଯେ ମାନେ ବିଶ୍ୱାସ କରିବନି ଭାଇ, ମୁଁ ବସିଲା ବେଳକୁ ଉଠି ଦେଇଥା ହଉନି, ମାନେ ନିଦ ବି ପ୍ରବଳ। ମାନେ ଆଖି ଗୋଟେ ଖାଇ ଦେଇକି ବିଛଣା ଧରିଲା ବେଳକୁ କେହି ଗୋଟେ ନିଦ ହେଇଯାଉଛି, ମୁଁ ଆଉ ଜାଣିପାରୁନି। ସେ କହୁଛି, ମୋ ସହିତ ଟିକେ କଥା ହଉନୁ। ପୁଣି କି କଥା ହେବି? ମାନେ ସେ ତାର କଥା ହଉଥିବ, ମୁଁ ଶୋଇ ପଡ଼ିଥିବି। ପୁଣି ଉଠିଲା ବେଳକୁ ସେ ମୋତେ ଦେଖିପାରୁନି, ମୁଁ ଉଠୁଛି କେତେବେଳେ, ଯାଉଛି କେତେବେଳେ ଜାଣିପାରୁନି। ଡ୍ୟୁଟିରୁ ଆସି ପହଞ୍ଚିଲା ବେଳକୁ ଖାଲି ସେ ଦେଖୁଛି, ଆଉ କିଛି ଦେଖିଦେବା ନାହିଁ। ସେ ଶୋଇଥିବ ଯେତେବେଳେ ରାତି 4ଟା ବେଳେ, ତାକୁ ମୁଁ ଡିଷ୍ଟର୍ବ କରିବାକୁ ଚାହେଁନି। ମୁଁ 4ଟା ବେଳେ ଉଠିମି, ପଳେଇବି। ପୁଣି ତାକୁ ଆସି ପହଞ୍ଚିଲା ବେଳକୁ ସେ ତାର ତାର ଯାଉ ଗୋଟେ ଖାଇତେ ପିଇତେ ଦେଇକି ପୁଣି ତାର ମୋତେ ତାର ସେ ମାନେ ବାକି କାମ ସାରିକି ଆସିଲା ବେଳକୁ ମୁଁ ବିଛଣାରେ ଶୋଇଯାଇଥିବି। ତ କ'ଣ କରିବି ଭାଇ, ଟାୟାର୍ଡ଼ ଲାଗୁଛି। ତ ବର୍ତ୍ତମାନ ଆଉ ଥଣ୍ଡାଟା ଟିକେ ଜଷ୍ଟ ପିଇ ଦେଇକି ମୁଁ ଗାଧେଇ, ମାନେ ଗୋଟେ ସପ୍ତାହ ହେଲା ମୁଁ ଗାଧେଇ ନାହିଁ ଠିକ୍ ସେ ଭାଇ। ଯିମି ସେ ଭିତରେ ଗାଧେଇ ପଳେଇ ଆସେ। ତ ସାବୁନ ଫାବୁନ ମାରିନି, କାହିଁକି ଆକ୍ଚୁଆଲି ଟାଇମ୍ ନଥାଏ। ଏତେ ସବୁ ଘଷି ମାଜି ହେବା ପାଇଁ ସମୟର ଅଭାବ ଭାଇ, କାହିଁକିନା ମୁଁ ସମୟ ବିକି ଦେଇଛି କିଛିଟା ଟଙ୍କା ପାଇଁ। ତ କ'ଣ କରିବା ଭାଇ, ବର୍ତ୍ତମାନ ଯାଉଛି ଟିକେ ଥଣ୍ଡାଟା ଟିକେ ପିଇ ଦେଇ ଯାଉ, ଟିକେ ଗାଧେଇକି ଟିକେ ଭଲସେ ଫ୍ରେଶ୍ ହେଇକି ଆସେ ଟିକେ। କାଲି ଲେଟ୍ରେ ତ ଯିମି। ନା ନା, ତୁ ପି, ତୁ ପି। କେତେ ବିଲ୍ଡିଂ ଚାଲିକି ଆଇଛୁ, 12 ତାଲା ବିଲ୍ଡିଂ। ମୁଁ ସାଇକେଲ ମାରିକି ଆଉ ଆସିପାରିଲିନି। କାଲି ପିଲା ଅଛି ବୋଲି ତୁ ଆଉ ପି। ଅଧେ, ଆଉ ଏତିକି। ପି। ବେଶୀ ତୁ ଥଣ୍ଡା ପିଉନା। ଥଣ୍ଡା ହେଇଯିବ। ଆଉ ଅଧେ କେତେ ପିଇ ସାରିଲିଣି, ଆଉ ଅଧେ ପଚରା ପଚରା। ଖାଇଲା ବେଳକୁ ସେଇ ଅଛି, ତାପରେ ତାପରେ ପିଇଲା ବେଳକୁ ତାପରେ ତାପରେ ଏତିକି ଏତିକି। ଆଉ ପିଇ ପାରିବିନି, ତୁ ପି। ବାହାରେ ରଖିଦବ। ନା, ମୁଁ ଆଉ ପିଇ ପାରିବିନି। ତୁ ତ କହିକି ଆଉ ଟିକେ ଆଉ ଟିକେ କହିକି ଟୋଟାଲ ମତେ ପିଆଇ ଦେଲୁଣି, ତୁ କି ପିଇବୁ? ତ ଭାଇ, ଆମର ଗପସପ ହେଇଗଲା। ବର୍ତ୍ତମାନ ମୁଁ ଯାଉଛି ଗାଧେଇତେ। ଆପଣମାନେ ଯିବେ ନା କ'ଣ? ଆଉ ସବୁଆଡ଼ିକି ଯିବେ ନା କ'ଣ? ତ ଯାଉଛି ଗାଧେଇତେ। ଗାଧେଇ ଆସିଲା ପରେ ଟିକେ କ'ଣ ସବୁ ଘଟୁଛି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗୁଥିବ, ତାହେଲେ ତ ଫଲୋ କରିଦେବେ, ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।